ଏବେ ମୁଁ ଆପଣମାନଙ୍କୁ ବୁଝେଇତେ ଚାହୁଁଛି ଯେ କର୍ମ ମାର୍ଗ ବୁଝିଲ, ଜ୍ଞାନ ମାର୍ଗ ବୁଝିଲ, ଭକ୍ତି ମାର୍ଗ ବୁଝିଲ। ଶାସ୍ତ୍ରରେ ତିନି ପ୍ରକାର ମାର୍ଗ କୁହାଯାଇଛି, ବୁଝିଲ। ପରାଭକ୍ତି ବୁଝିଲ, ଅପରା ଭକ୍ତି ବୁଝିଲ ନା ଆମେ କୋଉ ପ୍ରକାର ମାର୍ଗରେ ଯିବା? ଜ୍ଞାନ ମାର୍ଗରେ ଯିବା ନା ଭକ୍ତି ମାର୍ଗରେ ଯିବା ନା କର୍ମ ମାର୍ଗରେ ଯିବା? ତିନିଟା ମାର୍ଗ। ଗୁରୁ ହେଲେ ବି ଭକ୍ତି ମାର୍ଗ। କୋଉ ମାର୍ଗରେ ଆମେ ଯିବା? ନା କିଛି ଲୋକ ଆମକୁ କନଫ୍ୟୁଜ କରନ୍ତି, କାହିଁକି ଏ ଭକ୍ତିର ଚକରରେ ପଡ଼ିଛ? ନିଜକୁ ଅହଂ ବ୍ରହ୍ମାସ୍ମି, ତତ୍ତ୍ୱମୁହିଁ, ତତ୍ତ୍ୱମସି, ଶିବ ଅହଂ, ସ୍ୱ ଅହଂ ମାନି, ନିଜକୁ ବ୍ରହ୍ମ ମାନି, ନିଜକୁ ମୁଁ ହିଁ ବ୍ରହ୍ମ ମାନି, ବ୍ରହ୍ମ ଅଲଗା ଅଛି ନୁହେଁ, ମୁଁ ହିଁ ବ୍ରହ୍ମ, ଅହಂ ବ୍ରହ୍ମାସ୍ମି, ମୁଁ ହିଁ ବ୍ରହ୍ମ ମାନି ମସ୍ତ ରୁହ, ଆନନ୍ଦରେ ରୁହ। କାହିଁକି ଏ ଭକ୍ତିର ଚକରରେ ପଡ଼ିଛ? ଠିକ କଥା। ଆମର ବେଦଶାସ୍ତ୍ରରେ ତିନି ପ୍ରକାର ମାର୍ଗ କୁହାହେଇଛି, ଜ୍ଞାନ ମାର୍ଗ, ଭକ୍ତି ମାର୍ଗ, କର୍ମ ମାର୍ଗ। ତ ଇଏ ନୁହେଁ କି ଜ୍ଞାନ ମାର୍ଗ ନାହିଁ, ଜ୍ଞାନ ମାର୍ଗ ଗୋଟେ ନିରର୍ଥକ ମାର୍ଗ। ଲୋକମାନେ କହିଦେଇଛନ୍ତି ଜ୍ଞାନ ମାର୍ଗ କହିଲେ ନାହିଁ। ଜ୍ଞାନ ମାର୍ଗରେ ବି ବହୁତ ପ୍ରଶଂସା କରାଯାଇଛି। ବହୁତ ଲୋକ ବେଦଠୁ ରାମାୟଣ ପର୍ଯ୍ୟନ୍ତ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପର୍ଯ୍ୟନ୍ତ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି ଜ୍ଞାନ ମାର୍ଗର। ଜ୍ଞାନ ମାର୍ଗ ନିରର୍ଥକ ମାର୍ଗ ହେଇପାରିବନି। ତେଣୁ ଜ୍ଞାନ ମାର୍ଗର ପ୍ରଶଂସା କରାଯାଇଛି, ବହୁତ ପ୍ରଶଂସା କରାଯାଇଛି। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, କହିଲେ ପିଣ୍ଡରେ ଜୀବ ପରମ ଅଛନ୍ତି ଗୁପତେ, କିଏ ଜୀବ କେ ପରମ ବୁଝିନେ ରେ ଚିତେ। ଶରୀର ରହିଛି ଦିନେ ହେବ ନାରଖାର, ଜୀବ ଗଲେ ପରମରେ ହୋଇବ ବିଚାର। ଏ ଅଟେ ନିଗୁଡ଼ ସନ୍ଧି ବିଚାର ତୁ କର, ଦୁର୍ବଳ ରୋଗୀ ହୃଦୟରେ ଔଷଧ ପ୍ରକାର। ନିରନ୍ତର ରସାୟନ ଅଳ୍ପ ଅଳ୍ପ କରି ସେବନ କରିଲେ ରୋଗୀ ରୋଗ ଯିବ ହରି। ଶୟନ ସପନ ସ୍ନାନ ସବୁବେଳେ ଏକା, ମୁଁ ଶରୀର ନୁହେଁ ଚିନ୍ତ ମନୁ ଛାଡ଼ି ଦକା। କ୍ରମେ ଏ ଚିନ୍ତାର ଶେଷ ହେବ ଏକ ଦିନ, ସେଦିନ ଜାଣିବୁ ନିଜେ ପ୍ରଭୁ ନାରାୟଣ। ତୁ ନୁହେଁ ଏ ମନ ବୁଦ୍ଧି ଚିତ୍ତ ଅହଙ୍କାର, ଜଡ଼ ଦେହେ ଇନ୍ଦ୍ରି ଦିନେ ହୋଇଯିବ ଜଡ଼। ଚେତନା ଶକତି ତୁହି ନିର୍ଗୁଣ ଈଶ୍ୱର, ଜ୍ଞାନ ଯୋଗ ସାଧନାରେ ବସି ସ୍ଥିର କର। ଜ୍ଞାନ ଯୋଗର ପ୍ରଶଂସା କରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ପୁଣି ମହାପୁରୁଷ ଅଚ୍ୟୁତାନନ୍ଦ ଜ୍ଞାନ ଯୋଗର ପ୍ରଶଂସା କରିକି ଲେଖିଛନ୍ତି, ଏବେ ତୁ ଛାଡ଼ି ମାୟା ମୋହ, ନିଜ ଚିନ୍ତାରେ ନିଜେ ରହ। ନିଜକୁ ଚିହ୍ନିଲେ ତରିବୁ, ସେ ଶୂନ୍ୟ ବ୍ରହ୍ମରେ ମିଶିବୁ। ଏକଥା ସତ୍ୟ ଅଟେ ଜାଣ, ସତ୍ୟରୁ ମିଳିବ ପ୍ରମାଣ। ମିଥ୍ୟାରେ ନ ମିଳେ ଆନନ୍ଦ, କୂଟ କପଟ ବଡ଼ ମନ୍ଦ। ତୀର୍ଥରେ ସ୍ନାନ ନାମ ଯଜ୍ଞ, ଯେ ଜନ କଲା ସେହି ଅଜ୍ଞ। କେବେ ନ ମିଳେ ନର ହରି, ଅହଙ୍କାରତା ଅଛି ପୁରୀ। ହରିଙ୍କି ଖୋଜେ ଯେଉଁ ଜନ, ସେ ଦେବ ସତ୍ୟେ ମନ ପ୍ରାଣ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଏବେ ତୁ ଛାଡ଼ି ମାୟା ମୋହ, ନିଜ ଚିନ୍ତାରେ ନିଜେ ରହ। ତୁ ନିଜକୁ ଜାଣିଯା ତୁ ଆତ୍ମା ବୋଲି, ଆଉ ଆତ୍ମାନନ୍ଦରେ ରହ। ନିଜେ ହିଁ ମାନେ ନିଜକୁ ଚିହ୍ନିଲେ ତରିବୁ, ସେ ଶୂନ୍ୟ ବ୍ରହ୍ମରେ ମିଶିଯିବୁ। ତୁ ସିଏ ଧିଏ ଏକ ହେଇଯିବ, ଅହಂ ବ୍ରହ୍ମାସ୍ମି ବନିଯିବ। ତତ୍ତ୍ୱମୟୀ, ତମେ ଯିଏ ମୁଁ ସେଇ। ତତ୍ତ୍ୱମସୀ, ଆପଣ ଯିଏ ମୁଁ ହିଁ ସେଇ। ନିଜକୁ ବ୍ରହ୍ମ ମାନିବା ହଉଛି ଜ୍ଞାନ ଯୁଗ। ନିଜକୁ ହିଁ ଭଗବାନ ମାନି ନବା ଜ୍ଞାନ ଯୋଗ। ନା ହଁ ନାଇଁ, ପ୍ରଶଂସା କରିଛନ୍ତି, ଲେଖିଛନ୍ତି, ପୁଣି ବି ଲେଖିଛନ୍ତି, ନହେଲେ ତତ୍ଵ ଜ୍ଞାନ ଭେଟ, କେବେ ନ ମିଳେ ମୁକ୍ତି ବାଟ। ଯେତେ ପର୍ଯ୍ୟନ୍ତ ତମେ ତତ୍ଵ ଜ୍ଞାନ ଭେଟ ନ ହେଇଛ, ସେତେ ପର୍ଯ୍ୟନ୍ତ ତମେ ମୁକ୍ତି ବାଟ ପାଇପାରିବନି। ଅଚ୍ୟୁତାନନ୍ଦ ମହାପୁରୁଷ ଭୁରି ଭୁରି ପ୍ରଶଂସା କରିଛନ୍ତି। ତେଣୁ ବିଚାର କରାଗଲା, ମହାପୁରୁଷ ଅଚ୍ୟୁତାନନ୍ଦ ବି ଜ୍ଞାନ ମାର୍ଗରେ ବି ଲେଖିଛନ୍ତି, ଭକ୍ତି ମାର୍ଗରେ ବି ଲେଖିଛନ୍ତି, କର୍ମ ମାର୍ଗରେ ଲେଖିଛନ୍ତି। ଇଏ ନୁହେଁ କି ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଆଉ କୌଣସି ମାର୍ଗ ଦରକାର ନଥିଲା ବା ଜଣା ନାହିଁ। ଜ୍ଞାନ ମାର୍ଗକୁ ବି ପର୍ଯ୍ୟାପ୍ତ ପ୍ରଶଂସା କରିଛନ୍ତି। ପୁଣି ବେଦରେ କୁହାହେଇଛି, କଠ ଉପନିଷଦ ପହିଲା ଅଧ୍ୟାୟର, କଠ ଉପନିଷଦ ପହିଲା ଅଧ୍ୟାୟର तीसरा वल्ली का आठवां मंत्र, यस्तु विज्ञानवान भवति स तु ତଦ୍ ପଦମାପ୍ନୋତି। ଯେ ଯିଏ ଜ୍ଞାନ ପ୍ରାପ୍ତ କରିଥାଏ, ସେ ହିଁ ବ୍ରହ୍ମକୁ ଜାଣିପାରିଥାଏ। ପୁଣି ବେଦରେ କୁହାହେଇଛି, କଠୋପନିଷଦ ପହିଲା ଅଧ୍ୟାୟର तीसरा वल्ली का नौवां मंत्र, विज्ञानं सारथिर्यस्तु मन प्रग्रहवान नर स धनं परमाप्नोति ତଦ୍ବିଷ୍ଣୁ ପରମ ପଦମ୍। ଯେ ଜ୍ଞାନ ଯୋଗ ଦ୍ୱାରା ହିଁ ବ୍ରହ୍ମକୁ ଜାଣାଯାଇ ପାରିବ, ବେଦରେ କୁହାହଉଛି। ଜ୍ଞାନ ମାର୍ଗ ନିରର୍ଥକ ନୁହେଁ ବୋଲିକି ବୁଝ। ଜ୍ଞାନ ମାର୍ଗ ଦ୍ୱାରା ହିଁ ବ୍ରହ୍ମକୁ ଜାଣାଯାଇ ପାରିବ। ପୁଣି ବେଦରେ ଲେଖା ହେଇଛି, ଶ୍ଵେତାଶ୍ୱେତର ଉପନିଷଦ 6/13, ନିତ୍ୟୋ ନିତ୍ୟାନାମ ଚୈତନ୍ୟ ଚୈତନ୍ୟାନାଂ ବହୂନାଂ ୟୋ ବିଦଧାତି କାମାନ ତତ୍କାରଣಂ ସାଂଖ୍ୟ ଯୋଗାଧିଗମ୍ୟಂ ଜ୍ଞାତ୍ୱା ଦେବମ ମୁଚ୍ୟତେ ସର୍ବ ପାଶୈଃ। ଭଗବାନଙ୍କୁ ଜାଣି, ଭଗବାନଙ୍କ ଜ୍ଞାନ ପ୍ରାପ୍ତ କରି ତମେ ଏ ସଂସାରରୁ ମୁକ୍ତି ହେଇପାରିବ। ମନୁଷ୍ୟ ସମସ୍ତ ବନ୍ଧନରୁ ମୁକ୍ତି ହେଇପାରିବ। ପୁଣି ବେଦରେ କୁହାହେଇଛି ଜ୍ଞାନ ବିଷୟରେ, 3/8, ବେଦାହମେତଂ ପୁରୁଷଂ ମହାନ୍ତମ ମାଦିତ୍ୟ ବର୍ଣ୍ଣମ ତମସ ପରସ୍ତାତ୍ ତ୍ୱମେବ ବିଦିତ୍ୱା ତମୃତ୍ୟୁମେତି ନାନ୍ୟ ପନ୍ଥା ବିଦ୍ୟତେ ୟନାୟ। ଭଗବାନଙ୍କ ଜ୍ଞାନ ପ୍ରାପ୍ତ କରି, ଭଗବାନଙ୍କୁ ଜାଣି ତମେ ଏ ମାୟାରୁ ଉତ୍ତୀର୍ଣ୍ଣ ହେଇପାରିବ, ନହେଲେ ନାନ୍ୟ ପନ୍ଥା ବିଦ୍ୟତେ ୟନାୟ, ଅନ୍ୟ କୌଣସି ଦ୍ୱିତୀୟ ପନ୍ଥା ନାହିଁ। ପୁଣି ବେଦରେ ଲେଖା ହଉଛି, ଋତେ ଜ୍ଞାନାନ ନ ମୁକ୍ତି। ଜ୍ଞାନ ବିନା କେହି ମୁକ୍ତି ହେଇପାରିବନି। ପୁଣି ବେଦରେ ଲେଖା ହଉଛି, ଜ୍ଞାନାଦେବ କୈବଲ୍ୟମ। ଜ୍ଞାନ ଦ୍ୱାରା ହିଁ କେବଳ ମୁକ୍ତି ହେଇପାରିବ। ଜ୍ଞାନ, ଏତେ ପ୍ରଶଂସା ଜ୍ଞାନର କରାଯାଉଛି। ପୁଣି ଗୀତାରେ କୁହାହଉଛି 4/33ରେ, ଶ୍ରେୟାନ ଦ୍ରବ୍ୟମୟାଦ୍ ଯଜ୍ଞାନ ଜ୍ଞାନ ଯଜ୍ଞ ପରନ୍ତପ ସର୍ବକର୍ମାଖିଳ ପାର୍ଥ ଜ୍ଞାନ ପରିସମାପ୍ୟତେ। ଯେତେ ଦ୍ରବ୍ୟ, ହେ ପରନ୍ତପ ଅର୍ଜୁନ, ଯେତେ ଦ୍ରବ୍ୟମୟ ଯଜ୍ଞ ଠାରୁ ଶ୍ରେଷ୍ଠ ହଉଛି ଜ୍ଞାନମୟ ଯଜ୍ଞ। ସମସ୍ତ କର୍ମ, ସମସ୍ତ ପଦାର୍ଥ ଜ୍ଞାନରେ ହିଁ ବିଲୀନ ହେଇଯାଆନ୍ତି। ପୁଣି କହୁଛନ୍ତି, 4/35 ଗୀତାରେ କୁହାହଉଛି, ଯଦ୍ ଜ୍ଞାତ୍ୱା ନ ପୁନର୍ମୋହଂ ମେବଂ ଜ୍ଞାସ୍ୟସି ପାଣ୍ଡବ ଯେନ ଭୂତାନ୍ୟଶେଷେଣ ଦ୍ରକ୍ଷ୍ୟସ୍ୟାତ୍ମନ୍ୟଥୋ ମୟି। ଯଦ୍ ଜ୍ଞାତ୍ୱା, ଯାହା ଜାଣିଗଲା ପରେ ତମକୁ ଆଉ ଦୁବାରା ମୋହ ହୋଇପାରିବ ନାହିଁ। ଆଉ ଯୋଉ ପ୍ରକାର ଯୋଗ ପ୍ରାପ୍ତ ହେଇଗଲା ପରେ ତମେ ଏ ସାରା ସଂସାରର ସମସ୍ତ ପ୍ରାଣୀକୁ ସର୍ବପ୍ରଥମେ ନିଜ ଠାରେ ଓ ପରେ ମୋ ଠାରେ ଦେଖି ସଚିଦାନନ୍ଦ ଘନ ପରମାତ୍ମାରେ ମିଶିଯିବ, ତାକୁ ଏଇ ଜ୍ଞାନ କୁହନ୍ତି। ପୁଣି 4/36ରେ ଲେଖା ହଉଛି ଗୀତାରେ, ଅପି ଚେଦେସି ପାପେଭ୍ୟ ସର୍ବେଭ୍ୟ ପାପକୃତମଂ ସର୍ବଂ ଜ୍ଞାନ ପ୍ଲବେନୈବ ବୃଜିନଂ ସନ୍ତରିଷ୍ୟସି। ତମେ ଯଦି ଅତି ମହାପାପୀ ହେଇଥିବ, ସବୁଠାରୁ ଶ୍ରେଷ୍ଠ ମହାପାପୀ, ଅପି ଚେଦେସି ପାପେଭ୍ୟ ସର୍ବେଭ୍ୟ ପାପ କୃତମ, ଆଜି ପର୍ଯ୍ୟନ୍ତ ବି ପାପ କରୁଛ, ଆଉ ତମେ ଯଦି ଜ୍ଞାନ ପ୍ରାପ୍ତ ହେଇଯିବ, ଜ୍ଞାନ ରୂପୀ ନୌକାରେ ତମେ ଜ୍ଞାନ। ରୂପୀ ନୌକା ସାହାଯ୍ୟରେ ତମେ ଯଦି ଜ୍ଞାନ ରୂପୀ ନୌକାରେ ବସିଯିବ, ଯେମିତି ଇଏ ସମୁଦ୍ରରେ ନୌକା ପାର ହେଇଗଲା ବେଳେ ନୌକାରେ ପାଣି ସାଙ୍ଗରେ ଚାଲିଯାଏ ନାହିଁ। ତେଣୁ ଅପି ଚେତେସି ପାପେଭ୍ୟ ସର୍ବେଭ୍ୟ ପାପ କୃତମଂ ସର୍ବଂ ଜ୍ଞାନ ପ୍ଳବେନୈବ ବୃଜିନଂ ସନ୍ତରିଷ୍ୟସି। ଜ୍ଞାନ ରୂପକ ନୌକାରେ ବସି ତମେ ଇଏ ପାପ ପୁଣ୍ୟ ରୂପକ ସମୁଦ୍ରକୁ ପାର ହେଇ ଚାଲିଯିବ। ଇଏ ପାପ ସମୁଦ୍ରକୁ ପାର ହେଇ ଚାଲିଯିବ, ତମ ସାଙ୍ଗରେ ପାପ ଯିବାକୁ ଦବନି। ଜ୍ଞାନର ଏତେ କ୍ଷମତା ଅଛି। ପୁଣି 4:22:35ରେ କହୁଛନ୍ତି ଗୀତାରେ, ଯଥୈ ଧ୍ୱଂସି ସମିଦଗ୍ନି ଭସ୍ମ ସାତ୍ କୁରୁତେ ଅର୍ଜୁନ ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମ ସାତ୍ କୁରୁତେ ତଥା। ଯେମିତି ଗଦା ଗଦା କାଠ ରାଶିକୁ ଟିକିଏ ଅଗ୍ନିକଣା ପୁଡ଼ିକିରି ପାଉଁଶ କରିଦିଏ ପରନ୍ତପ ଅର୍ଜୁନ, ସେମିତି ଯେଉଁ ସଞ୍ଚିତ କର୍ମ ଅଛି, ଯେଉଁ ପ୍ରାରବ୍ଧ କର୍ମ ଅଛି, ଯେଉଁ କ୍ରିୟମାଣ କର୍ମ ଅଛି, ଜ୍ଞାନ ପ୍ରାପ୍ତ ହେଇଗଲା ପରେ ଯଥୈ ଧ୍ୱଂସି ସମିଦଗ୍ନି ଭସ୍ମ ସାତ୍ କୁରୁତେ ଅର୍ଜୁନ, ଜ୍ଞାନ ରୂପକ ଅଗ୍ନି ସର୍ବକର୍ମାଣି, ଖାଲି ବର୍ତ୍ତମାନର ଯେଉଁ କ୍ରିୟମାଣ କର୍ମ ନୁହେଁ, ଯେତକ କର୍ମ ହେଇ ଆସିଛି, ସଞ୍ଚିତ, ପ୍ରାରବ୍ଧ ଆଉ ବର୍ତ୍ତମାନ କର୍ମ, ସର୍ବକର୍ମାଣି ଭସ୍ମ ସାତ୍ କୁରୁତେ ଅର୍ଜୁନ, ସବୁ ଭସ୍ମ କରିଦେଇ ଚାଲିଯିବ। ପୁଣି କୁହାହଉଛି ଗୀତାରେ 4:38ରେ, ନହି ଜ୍ଞାନେନ ସଦୃଶ ପବିତ୍ରମିହ ବିନ୍ଦତେ ତତ୍ସ୍ୱୟଂ ଯୋଗ ସଂସିଦ୍ଧି କାଳେନାତ୍ମନି ବିନ୍ଦତି। କହିଲେ ଜ୍ଞାନ ସମାନ ଶ୍ରେଷ୍ଠ ଜିନିଷ ଆଉ କିଛି ନାହିଁ। ନହି ପବିତ୍ରମି ବିନ୍ଦ୍ୟତେ, ଜ୍ଞାନ ଭଳି ଆଉ ପବିତ୍ର କାରକ ଜିନିଷ ଏ ଦୁନିଆରେ କିଛି ନାହିଁ। ହଁ, ତତ୍ସ୍ୱୟଂ ଯୋଗ ସଂସିଦ୍ଧି କାଳେନାତ୍ମନି ବିନ୍ଦତି, ଯାହାଙ୍କର ଯୋଗ ପୂର୍ଣ୍ଣ ହେଇଯାଇଛି, ସେ ସେଇ ଜ୍ଞାନକୁ ନିଜେ ନିଜ ଭିତରେ ପ୍ରାପ୍ତି କରି ଶାନ୍ତି ହେଇଯାଆନ୍ତି। ପୁଣି ଗୀତାରେ ଲେଖା ହେଇଛି 4:39ରେ, ଶ୍ରଦ୍ଧାବାନ ଲଭତେ ଜ୍ଞାନ ତତ୍ପରେ ସଂଯତେନ୍ଦ୍ରିୟ ଜ୍ଞାନଂ ଲବ୍ଧ୍ୱା ପରାଂ ଶାନ୍ତି ମଚିରେଣାଧିଗଚ୍ଛତି। ଯେଉଁ ଜ୍ଞାନକୁ ପ୍ରାପ୍ତ କରିଗଲା ପରେ ମନୁଷ୍ୟ ଶ୍ରଦ୍ଧାବାନକୁ ହିଁ, ଶ୍ରଦ୍ଧାବାନ ବିଷୟ ପରେ ବୁଝେଇବି, ଶ୍ରଦ୍ଧାବାନକୁ ହିଁ ଜ୍ଞାନ ମିଳିଥାଏ। ସମସ୍ତଙ୍କୁ ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଏ ଲୋକ ଯେଉଁ ଜ୍ଞାନ ଯୋଗ କରିବ କହୁଛ, ଶ୍ରଦ୍ଧାବାନ ହବା ଦରକାର। ଶ୍ରଦ୍ଧା କାହାକୁ କୁହାଯାଏ ତ ଏତେ ପର୍ଯ୍ୟନ୍ତ ଜାଣିନାହ। ପ୍ରଥମେ ନିଜ ଗୁରୁ ବୈଷ୍ଣବ ସାଧୁମାନଙ୍କଠୁ ଶ୍ରଦ୍ଧା କାହାକୁ କୁହନ୍ତି ବୁଝିନିଅ। ଶ୍ରଦ୍ଧାବାନ ଲଭତେ ଜ୍ଞାନ, ଆଉ ତତ୍ପରେ ସଂଯତେନ୍ଦ୍ରିୟ, ଜ୍ଞାନ ପ୍ରାପ୍ତ କଲା ପରେ ସେ ଶାନ୍ତିରେ ହିଁ ନିଶ୍ୱାସ ମାରନ୍ତି। ଶାନ୍ତି ହିଁ ଶାନ୍ତି ଚାରି ଜାଗାରେ, ସବୁ ଜାଗାରେ ତାଙ୍କୁ ବିରାଜମାନ କରିଯାଏ। ତେଣୁ ଜ୍ଞାନକୁ ପ୍ରଶଂସା କରାଯାଇଛି। ଇଏ ନୁହେଁ ଯେ ଆମ ବେଦଶାସ୍ତ୍ର ପ୍ରଶଂସା କରିନି। ଏ ନିରର୍ଥକ ମାର୍ଗ, କଠିନ ମାର୍ଗ ହେଲେ ବି ପ୍ରଶଂସା କରାଯାଇଛି। ପୁଣି କୁହାଯାଉଛି ଗୀତା 7:18ରେ, ଉଦାରା ସର୍ବଏବୈତେ ଜ୍ଞାନୀ ତ୍ୱାମେବ ମେ ମତମ୍ ଆଶ୍ରିତ ସ ହି ଯୁକ୍ତାତ୍ମା ମାମେବାନୁତ୍ତମାಂ ଗତିମ୍। ମାନ ଜ୍ଞାନୀ ତ ମୋର ସ୍ୱରୂପ ଅଟେ। ଜ୍ଞାନ ବିନା ମୋ ପାଖରେ ସ୍ଥିତ ହବା ପାଇଁ ଅନ୍ୟ କୌଣସି ମାର୍ଗ ବା ସାଧନା ନାହିଁ। 7:18ରେ କହୁଛନ୍ତି ଗୀତାରେ। ପୁଣି ଗୀତାରେ କୁହାହଉଛି 7:19ରେ, ନାଇଁ କ'ଣ ନା, ବହୁନାମ ଜନ୍ମନାମ ଅନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ ବାସୁଦେବମ ସର୍ବମ ଇତି ସମହାତ୍ମା ସଦୁର୍ଲଭ। ବହୁତ ଜନ୍ମ ଗତ ହୋଇଗଲା ପରେ ଅନ୍ତିମ ଜନ୍ମରେ, ୟାନି ମନୁଷ୍ୟ ଜନ୍ମରେ, ବହୁନାମ ଜନ୍ମ ନାମ ଅନ୍ତେ ଜ୍ଞାନବାନ, ଯିଏ ଜ୍ଞାନ ହିଁ ହେଇଥାଏ, ମନୁଷ୍ୟ ଜନ୍ମରେ ଯିଏ ଜ୍ଞାନ ପ୍ରାପ୍ତ କରିନିଏ, ମାଂ ପ୍ରପଦ୍ୟନ୍ତେ, ସେ ହିଁ ମତେ ପାଇଯାଏ। ବହୁ ଜନ୍ମଗତ ହୋଇଲେ ଜ୍ଞାନ ହେବ ଲୋକର, ବିବେଚନା ହେବ ବିଷ୍ଣୁର ଅଟେ ଏ ଚରାଚର। ତେଣୁ କରି ଲଭେ ସେ ମତେ, ତାଠାରେ ଶ୍ରଦ୍ଧା ମୋର। ଏପରି ମହାତ୍ମା ପୃଥିବୀରେ ଦୁର୍ଲଭ ହେତୁକର। ମହାପୁରୁଷ ଅଚ୍ୟୁତାନନ୍ଦ ଏହାକୁ ପ୍ରମାଣ କରିଛନ୍ତି। ତେଣୁ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ, ଜ୍ଞାନୀ ହିଁ ମତେ ପାଇପାରିବ, ଆଉ ଦୁସରା କେହି ପାଇପାରିବନି। ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ, ଇଏ ନୁହେଁ କି ଦୁସରା ପାଇପାରିବନି, କିନ୍ତୁ ଜ୍ଞାନୀମାନ ମତେ ପାଇପାରିବ ଆଉ ସବ କିଛି ଭଗବାନଙ୍କର ବୋଲି ଜାଣିପାରିବ। ପୁଣି ଲେଖା ହଉଛି 7:3ରେ ଗୀତାରେ, ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ ଯତତି ସିଦ୍ଧୟେ ଯତତାମପି ସିଦ୍ଧାନାଂ କଶ୍ଚିନ୍ ମାଂ ବେତ୍ତି ତତ୍ତ୍ୱତଃ। ହଜାର ହଜାର ମନୁଷ୍ୟମାନଙ୍କ ଭିତରୁ ମତେ ଜାଣିବା ପାଇଁ ବହୁତ ଲୋକ ପ୍ରଯତ୍ନ କରୁଛନ୍ତି। ହଜାର ହଜାର ମନୁଷ୍ୟମାନଙ୍କ ଭିତରୁ କିଛି ମନୁଷ୍ୟ, ମନୁଷ୍ୟାଣାଂ ସହସ୍ରେଷୁ କ୍ୱଚିତ୍ ଯତତି ସିଦ୍ଧୟେ। କିଛି ଲୋକ, ହଜାର ହଜାର ମନୁଷ୍ୟମାନଙ୍କ ଭିତରୁ କିଛି ଲୋକ ମତେ ପ୍ରାପ୍ତି କରିବା ନିମନ୍ତେ ପ୍ରଯତ୍ନ କରୁଛନ୍ତି। ଆଉ ସେ ପ୍ରଯତ୍ନଶୀଳ ହଜାର ହଜାର ଲୋକମାନଙ୍କ ଭିତରୁ କେହି ଜଣେ ଅଧେ ଜ୍ଞାନ ପ୍ରାପ୍ତ କରିଥାଏ ଆଉ ସେ ଜ୍ଞାନ ଦ୍ୱାରା ହିଁ ମତେ ପ୍ରାପ୍ତି କରିନିଏ। ତ ଜ୍ଞାନ ମାର୍ଗର ବହୁତ ବହୁତ ପ୍ରଶଂସା କରାଯାଇଛି। ପୁଣି ତୁଳସୀ ଦାସ ଗୋସ୍ୱାମୀ କହିଛନ୍ତି, ଜ୍ଞାନୀ ପ୍ରଭୁ ହିଁ ବିଶେଷ ପିଆରା। ଜ୍ଞାନୀ ହିଁ ପ୍ରଭୁଙ୍କର ସବୁଠୁ ପ୍ରିୟ ଅଟେ। ପୁଣି ତୁଳସୀ ଦାସ ଗୋସ୍ୱାମୀ ମାନସରେ ଲେଖିଛନ୍ତି, ଜ୍ଞାନୀ ଭକତି ନାହିଁ କିଛି ଭେଦା। ଜ୍ଞାନୀ ଓ ଭକ୍ତିରେ କିଛି ଭେଦ ନାହିଁ। ପ୍ରଥମେ କହିଲେ ଜ୍ଞାନୀ ହେଉଛି ସବୁଠୁ ପ୍ୟାରା, ପୁଣି କହିଲେ ଜ୍ଞାନୀ ଆଉ ଭକ୍ତିରେ କିଛି ଭେଦ ନାହିଁ। ପୁଣି ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଶୁଣ ଆହେ ଗୋପ ସୁତ ଭକତିର କଥା, ସଗୁଣ ନିର୍ଗୁଣ ଦୁଇ ଯେବଣ ବ୍ୟବସ୍ଥା, ଦୁଇ ଯେ ଡେଣାରେ ପକ୍ଷୀ ଉଡ଼ି କରି ଯାଇ, ଦୁଇ ଯେ ଚକ୍ଷୁରେ ସେହି ସଂସାର ଖେଳଇ। ପୁଣି ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଭକତିର କଥା ଶୁଣ, ସଗୁଣ ନିର୍ଗୁଣ ଦୁଇ ଯେବଣ ବ୍ୟବସ୍ଥା, ଦୁଇ ଯେ ଡେଣାରେ ପକ୍ଷୀ ଉଡ଼ି କରି ଯାଇ, ଦୁଇ ଯେ ଚକ୍ଷୁରେ ସେଇ ସଂସାରେ ଖେଳଇ, ଏକ ଯେ ନଥିଲେ କଣା, ଦୁଇ ଗଲେ ଅନ୍ଧ, ଏହିପରି ସଗୁଣ ନିର୍ଗୁଣ ଦୁଇ ଭେଦ। ଗୋଟେ ନଥିଲେ କଣା, ଦୁଇଟା ଯାକ ଆଖି ନଥିଲେ ଯେମିତି ଅନ୍ଧ, ସେମିତି ଯଦି ଆମେ ମାନେ ସଗୁଣ ନିର୍ଗୁଣ ଜ୍ଞାନ ଆଉ ଭକ୍ତି ଦୁଇଟା ଯାକ ନ ରହିକି ଖାଲି ଜ୍ଞାନ ରଖିଦବା, ତାହେଲେ କଣା କୁହାଯିବ। ଭକ୍ତି ନ ରହିବ ତ ଅନ୍ଧ କୁହାଯିବ। କହିଲେ ସଗୁଣେ କରିବା ଦିଶିବ, ନିର୍ଗୁଣେ ମନ ନିବେଶିବ। ସଗୁଣ ଭକ୍ତି ହେଉଛି କରିବା ଦେଖାଯିବ, ନିର୍ଗୁଣ ହେଉଛି ମନ ଦ୍ୱାରା ନିର୍ଗୁଣରେ ମିଶାଯିବ। ଆଉ ଭକ୍ତି ଭେଦିଲେ ଜ୍ଞାନ ପାଇ, ଜ୍ଞାନ ଭେଦିଲେ ଭକ୍ତି ପାଇ। ସିଏ ବି କହୁଛନ୍ତି ଜ୍ଞାନ ଭକ୍ତିର କିଛି ଭେଦ ନାହିଁ। ଯେମିତି ତୁଳସୀ ଦାସ ଗୋସ୍ୱାମୀ କହୁଛନ୍ତି ଜ୍ଞାନ ଭକ୍ତି ନାହିଁ କିଛି ଭେଦା, ଇଏ ବି କହୁଛନ୍ତି ଜ୍ଞାନ ଭେଦିଲେ ଭକ୍ତି ପାଇ, ଭକ୍ତି ଭେଦିଲେ ଜ୍ଞାନ ପାଇ। ନା ହଁ ନାଇଁ, ଏ ସମସ୍ତେ ଜ୍ଞାନ ମାର୍ଗର ପ୍ରଶଂସା କରିଛନ୍ତି, କିନ୍ତୁ ସେଇ ଶାସ୍ତ୍ର ମାନଙ୍କରେ ଜ୍ଞାନ ମାର୍ଗରେ ଏତେ କଡ଼ା ବିରୋଧାଭାସ କରାହେଇଛି, ସେ କଥା ମହାନ ମହାନ ବୁଦ୍ଧିମାନଙ୍କର ବି ବୁଦ୍ଧି ଭ୍ରମିତ କରିଦବ। ତୁଳସୀ ଦାସ ଗୋସ୍ୱାମୀ ମାନସରେ କହିଛନ୍ତି, ପୁଣି ବିରୋଧାଭାସ କରିଛନ୍ତି, ତେ ଜଡ଼ କାମଧେନୁ ଗୃହତ୍ୟାଗୀ, ଖୋଜହୁଁ ତ ଆକୁ ଫିରହିଁ ପୟ ଲାଗି। ସିଏ ଜଡ଼, ସିଏ ଜଡ଼ ଅଟେ, ସିଏ ମୂର୍ଖ ଅଟେ, ଯିଏ ଜ୍ଞାନ ମାର୍ଗ ଦ୍ୱାରା ପରମାତ୍ମା ପ୍ରାପ୍ତି କରିବାକୁ ଚାହୁଁଛି। ଉଦାହରଣ ଯେମିତି ନିଜ ଘରେ ବୁଝେଇ ଦେଇଛି, ଦୁହାଳିଆ ଗାଈ ଅଛି, ଦୁହାଳିଆ ଗାଈ ଥିଲେ ସୁଦ୍ଧା ଯିଏ କ୍ଷୀର ଖୋଜୁଛି ଦୁହାଳିଆ ଗାଈଠୁ କ୍ଷୀର ନ ନେଇ, ଯେମିତି ଆକୁ ବା ମଦାରିକି ପତ୍ର କହିଥିଲି, ଅର୍ଖ ଗଛର ପତ୍ରର କ୍ଷୀରକୁ କ୍ଷୀର ବୋଲି ମାନି ନଉଛି, ସିଏ ଯେମିତି ମୂର୍ଖ ଅଟେ, ଜ୍ଞାନ ମାର୍ଗ ଦ୍ୱାରା ଯିଏ ପରମାତ୍ମାକୁ ପ୍ରାପ୍ତ କରିବାକୁ ଯିବ ସିଏ ଠିକ ହିଁ ସେଇ ପ୍ରକାର ମୂର୍ଖ ଅଟେ ବୋଲି ରାମଚରିତ ମାନସରେ ତୁଳସୀ ଦାସ ଗୋସ୍ୱାମୀ କହୁଛନ୍ତି। ପୁଣି ସେତିକିରେ ତାଙ୍କ ମନ ବୁଝୁ ନାହିଁ, ପୁଣି ସିଏ ଆଗକୁ ଆଉ ଟିକେ କହୁଛନ୍ତି। ଏଥିରେ ତ ସେ ମୂର୍ଖ କହିଛନ୍ତି, ପୁଣି ସିଏ ଆଗକୁ ଆଉ ଟିକେ କହୁଛନ୍ତି, କହିଲେ ତେ ଶଠ ମହାସିନ୍ଧୁ ବିନୁ ତରିଣୀ, ପିଏରି ପାର ଚାହଁଇ ଜଡ଼ କରେନି। ସେ ଖାଲି ମୂର୍ଖ ନୁହେଁ, ସେ ଠକ ଅଟେ, ଯିଏ ଜ୍ଞାନ ମାର୍ଗ ଦ୍ୱାରା ଇଏ ଅଥଳ ଭବ ସାଗରକୁ ପାର ହବାକୁ ଚାହୁଁଛି ଆଉ ଭଗବତ ପ୍ରାପ୍ତି କରିବାକୁ ଚାହୁଁଛି। ସେ କେମିତି ମୂର୍ଖ ଅଟେ ନା, ଯେମିତି କେହି ନା ବିନା ନାଁରେ ଅଥଳ ସମୁଦ୍ରକୁ ପହଁରି କରି ପାର ହବାକୁ ଚାହାନ୍ତି, ସେ ସେଇ ପ୍ରକାର ମୂର୍ଖ ଅଟେ, ଯିଏ ଜ୍ଞାନ ମାର୍ଗ ଦ୍ୱାରା ଅଥଳ ସାଗରକୁ ପାର ହେଇ ଭଗବତ ପଦାରବିନ୍ଦରେ ପହଞ୍ଚିବ କହୁଛି। ବିରୋଧ କରାହେଇଛି। ପୁଣି ଲେଖା ହେଇଛି ମାନସରେ, ପୁଣି ତୁଳସୀ ଦାସ ଗୋସ୍ୱାମୀ କହୁଛନ୍ତି, ରାମଚନ୍ଦ୍ର କି ଭଜନ ବିନୁ। जो चाहे ପଦ ନିର୍ବାଣ, ଜ୍ଞାନବନ୍ତ ପିଶୁନର, ପଶୁ ବିନୁ ପୁଛ ବିଷାଣ। ଯିଏ ରାମଚନ୍ଦ୍ରଙ୍କ ଭଜନ ବିନୁ, ଯିଏ ଭକ୍ତି ବିନା ଜ୍ଞାନ ମାର୍ଗ ଦେଇ ନିଜକୁ ଉଦ୍ଧାର କରିବାକୁ ବା ପରମାତ୍ମା ପ୍ରାପ୍ତି କରିବାକୁ ଚାହୁଁଛି, ରାମଚନ୍ଦ୍ର କି ଭଜନ ବିନୁ जो ଚାହେଁ ପଦ ନିର୍ବାଣ, ଜ୍ଞାନବନ୍ତ ପିଶୁନର, ସିଏ ପଶୁ ଅଟେ। ଯିଏ ଜ୍ଞାନ ମାର୍ଗ ଦେଇ ଭଗବତ ପଦାରବିନ୍ଦକୁ ଯିବ କହୁଛି, ସିଏ ପଶୁ ଅଟେ। ପଶୁ ବି କେମିତି ପଶୁ ନା, ଜ୍ଞାନବନ୍ତ ପିଶୁନର, ପଶୁ ବିନୁ ପୁଛୁ ବିଷାଣ, ଯାହାର ଲାଙ୍ଗୁଡ଼ ନଥିବ ପଶୁ ବା ଶିଙ୍ଗ ନଥିବା ବାଲା ଗୋଟେ ଫାଲତୁ ପଶୁ ଅଟେ। ନା, ଏତେ ବିରୋଧ କାହିଁକି? ଏ ପ୍ରକାର କଥା କ'ଣ? ଜ୍ଞାନ ମାର୍ଗକୁ ପ୍ରଶଂସା ବି କରାଯାଇଛି, ପୁଣି ଜ୍ଞାନ ମାର୍ଗକୁ ବିରୋଧ ବି କରାଯାଉଛି। ଇଏ କେମିତି ଠିକ? ପୁଣି କୁହାଗଲା, ଅନ୍ଧନ୍ତମ ପ୍ରବିଶନ୍ତି ୟେ ବିଦ୍ୟାମୁପାସତେ ତତଃ ଭୂୟ ଇବତେ ତମୁ ୟୌ ବିଦ୍ୟା ୟାଉରତା। ঈଶାବାସ୍ୟ ଉପନିଷଦର ନଅମା ମନ୍ତ୍ର ଯେ ଯିଏ କର୍ମ ମାର୍ଗରେ ଯାଉଛି, ସିଏ ତ ମୂର୍ଖ ଅଟେ। ଯିଏ ଜ୍ଞାନ ମାର୍ଗରେ ଯାଉଛି, ସିଏ ବି ତାଠାରୁ ଆହୁରି ମୂର୍ଖ ଅଟେ। ନା, କାହିଁକି ଏମିତି ବିରୋଧାଭାସ କାହିଁକି ଲେଖା ହେଇଛି? ପ୍ରଶଂସା ବି କରାଯାଇଛି, ବିରୋଧାଭାସ ବି କରାଯାଇଛି। ହଁ, ଠିକ ଅଛି, ଏ ବିଷୟ ଆଗେ ବୁଝନ୍ତୁ। କାହିଁକି ପ୍ରଶଂସା କରାଗଲା, କାହିଁକି ବିରୋଧାଭାସ କରାଗଲା? ଜ୍ଞାନ ଦୁଇ ପ୍ରକାରରେ ଅଟେ। ଗୋଟେ ଶାବ୍ଦିକ ଜ୍ଞାନ, ଗୋଟେ ଅନୁଭବାତ୍ମକ ଜ୍ଞାନ। ଶାବ୍ଦିକ ଜ୍ଞାନରେ କେବଳ ଶବ୍ଦର ଜ୍ଞାନ ରହେ, ଅନୁଭବାତ୍ମକ ଜ୍ଞାନ ରହେ ନାହିଁ। ଅନୁଭବାତ୍ମକ ଜ୍ଞାନରେ ଶବ୍ଦ ଜ୍ଞାନ ବି ରହେ, ଅନୁଭବାତ୍ମକ ଜ୍ଞାନ ବି ରହେ। ତ ସେଇ ଶାବ୍ଦିକ ଜ୍ଞାନର ଅନୁଭବାତ୍ମକ ବିଷୟକ ଜ୍ଞାନ ବି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ମାୟାଧୀନ ଶାବ୍ଦିକ ଜ୍ଞାନ, ମାୟାଧୀନ ଅନୁଭବାତ୍ମକ ଜ୍ଞାନ। ପୁଣି ମାୟାତୀତ ଶାବ୍ଦିକ ଜ୍ଞାନ, ମାୟାତୀତ ଅନୁଭବାତ୍ମକ ଜ୍ଞାନ। ନା, ମାୟାଧୀନ ଶାବ୍ଦିକ ଜ୍ଞାନ କାହାକୁ କୁହାଯାଏ? ନା, ଧରିନିଅ ଗୋଟେ ପିଲା ରୋଷେଇ କରିବାର ସମସ୍ତ ବହିକି ପଢି ସାରିଛି ଯେ ଆଗେ ତେଲ ଢାଳା ଯାଏ, ତାପରେ ଜିରା, ତାପରେ ଫୁଟୁଣ, ତାପରେ ଏମିତି, ତାପରେ ସେମିତି। ତାର ଶବ୍ଦର ଜ୍ଞାନ ଅନୁଭବ ରହିଛି, ଶବ୍ଦ ରହିଛି, ଶବ୍ଦର ଜ୍ଞାନ ରହିଛି। କିନ୍ତୁ ତ ଯେ ମାନେ ଯୋଉ ଘିଅ ଢାଳା ଯାଏ, ଯୋଉ ଲୁଣ ପକାଯାଏ, ଇଏ ହଉଛି ମାୟାଧୀନ। ରୋଷେଇ କେବେ କରିନାହିଁ, ପ୍ରାକ୍ଟିକାଲି କେବେ କରିନାହିଁ, କିନ୍ତୁ ରୋଷେଇ କେମିତି କରାଯାଏ ଏ ପ୍ରକାର ଶାବ୍ଦିକ ଜ୍ଞାନ ତା ପାଖରେ, ଶବ୍ଦ ଜ୍ଞାନ ରହିଛି। ତେଣୁ ତାକୁ ମାୟାଧୀନ ଶାବ୍ଦିକ ଜ୍ଞାନ କୁହାଯାଏ। ନା, ମାୟାଧୀନ ଅନୁଭବାତ୍ମକ ଜ୍ଞାନ ନା, ରୋଷେଇ କେମିତି କରାଯାଏ ସିଏ ଜାଣିଛି, ତେଲ ପକେଇଛି, ରୋଷେଇ କରିଛି, ଖାଇଛି, ଖାଇବାକୁ ଦେଇଛି। ସିଏ ହଉଛି ମାୟାଧୀନ ଅନୁଭବାତ୍ମକ ଜ୍ଞାନ। ପୁଣି ମାୟାତୀତ ଶାବ୍ଦିକ ଜ୍ଞାନ କାହାକୁ କହନ୍ତି? ନା, ମାୟାତୀତ ଶାବ୍ଦିକ ଜ୍ଞାନ ବେଦଶାସ୍ତ୍ରକୁ ପରମାନେଣ୍ଟଲି ପଢ଼ିଛି, ବେଦଶାସ୍ତ୍ର ବିଷୟରେ ଜ୍ଞାନ ରଖିଛି, ବେଦଶାସ୍ତ୍ର ଜାଣିଛି, ପ୍ରବଚନ ବି କହିଦେଇପାରିବ, ବହୁତ ଶାସ୍ତ୍ର ବି କହିଦେଇପାରିବ, କିନ୍ତୁ କେବଳ ମାନେ ଶାସ୍ତ୍ର ଜଗତରେ ଚକ୍କର ଚଲେଇଛି। ସିଏ କେବଳ ଶାସ୍ତ୍ରର ଜ୍ଞାନକୁ ରଖିଛି, ଥିଓରିଟି ଜ୍ଞାନକୁ ରଖିଛି, କିନ୍ତୁ ଯଥା ଖର ଚନ୍ଦନ ଭାରବାହୀ ଭାରସ୍ୟ ବେତାନତ ଚନ୍ଦନସ୍ୟ ତଥା ଚ ବିପ୍ରା ଶ୍ରୁତି ଶାସ୍ତ୍ର ଯୁକ୍ତା ମଦ୍ଭକ୍ତିହୀନ ଖରବତ ବଦନ୍ତି। ଯେମିତି ମଳୟ ପର୍ବତରେ ନାମୀ ଦାମୀ ଚନ୍ଦନ ଜନ୍ମ ହୁଏ, ମୁଁ ବୁଝେଇଥିଲି, ସେ ଚନ୍ଦନକୁ ସ୍ଥାନାନ୍ତର କରିବା ପାଇଁ ସେଠିକାର ଲୋକମାନେ ଖର ବା ଗଧର ସାହାଯ୍ୟ ନିଅନ୍ତି। ଆଉ ସେ ଗଧ ନାମୀ ଦାମୀ ହୀରାମୋତି ମାଣିକ ଭଳିଆ ଚନ୍ଦନକୁ ନିଜ ପିଠିରେ ବହିଥିଲେ ସୁଦ୍ଧା ତାର ମହତ୍ଵ ବିଷୟରେ କିଛି ଜାଣିପାରନ୍ତିନି। ଠିକ୍ ସେମିତି ତଥା ଚ ବିପ୍ରା ଶ୍ରୁତି ଶାସ୍ତ୍ର ଯୁକ୍ତା, ମାୟାତୀତି ଶାବ୍ଦିକ ଜ୍ଞାନ। ର ଲୋକମାନେ ଶବ୍ଦର ଜ୍ଞାନକୁ ପ୍ରକୃତରେ ବହୁତ କିଛି ଜାଣିଥିଲେ ସୁଦ୍ଧା, କିନ୍ତୁ ସେମାନଙ୍କ ପାଖରେ ଅନୁଭବ ନଥାଏ, କେବଳ ଶାସ୍ତ୍ର ଜ୍ଞାନ ହିଁ ଥାଏ। ଶାସ୍ତ୍ର ଜ୍ଞାନ ଜନିତ ଜିନିଷ ସେମାନେ ଜାଣିଥାନ୍ତି। ସେମାନେ କିଛି ସାଧନା କରିନଥାନ୍ତି। କଥା ତ ବହୁତ ବଡ଼ ବଡ଼ କହୁଥାନ୍ତି, କିନ୍ତୁ ସ୍ୱୟଂର ସ୍ଥିତି କ'ଣ ଅଟେ, ସେମାନଙ୍କୁ ଜଣା ନାହିଁ। ତେଣୁ ଇଏ ହେଉଛି ମାୟାତୀତ ଶାବ୍ଦିକ ଜ୍ଞାନ। ଯେମିତି କୁହାଯାଇଛି, ବ୍ରହ୍ମ ଜ୍ଞାନ ବିନୁ ନାରୀ ନର କରଇନା ଦୁସୁରୀ ବାତ, କଉଡ଼ି କାରଣ ଲୋଭ ବଶ କରଇ ବିପ୍ର ଗୁରୁ ଘାତ। କହିଲେ, କଥା ତ ବହୁତ ବଡ଼ ବଡ଼ କୁହନ୍ତି, ଜ୍ଞାନ ବିନା, ଅହମ ବ୍ରହ୍ମାସ୍ମି ବିନା ଆଉ କିଛି କଥା କୁହନ୍ତିନି। କରଇନା ଦୁସୁରୀ ବାତ, ବ୍ରହ୍ମ ଜ୍ଞାନ ବିନୁ ନାରୀ ନର କରଇନା ଦୁସୁରୀ ବାତ, କଉଡ଼ି କାରଣ ଲୋଭବଶ, କିଛି ଟଙ୍କା ପାଇଁ, କିଛି କଥା ପାଇଁ, କିଛି ସ୍ୱାର୍ଥ ପାଇଁ ବ୍ରହ୍ମଜ୍ଞାନୀ କହୁଥିବା ଲୋକମାନେ, ନିଜକୁ ଯଦି କିଏ ଟିକେ କହିଦେଲା, ନିଜକୁ ଯଦି କିଏ ଟିକେ ନିଜର କ୍ଷତି ପହଞ୍ଚେଇ ଦେଲା, ସେମାନେ ଗୁରୁ ବ୍ରାହ୍ମଣଙ୍କର ବି ମର୍ଡର କରିଦେବେ, ଘାତ କରିଦେବେ। ଇଏ ହଉଛି ମାୟାତୀତ ଶାବ୍ଦିକ ଜ୍ଞାନ। ମାୟାତୀତ ଅନୁଭବାତ୍ମକ ଜ୍ଞାନ କ'ଣ ନା, ବେଦଶାସ୍ତ୍ର ପଢିଛି, ତଦନୁଯାୟୀ ନିଜ ଜୀବନରେ ଉପଯୋଗ କରିଛି ଆଉ ସାଧନା କରି ନିଜ ଲକ୍ଷ୍ୟ ପ୍ରାପ୍ତି ବି କରିଛି। ଅନୁଭବାତ୍ମକ ଜ୍ଞାନ। ତ ଆମ ଗ୍ରନ୍ଥରେ ଯେତେବେଳେ ନିନ୍ଦା କରାଯାଇଛି ଜ୍ଞାନର, ତ ଇଏ ଶାବ୍ଦିକ ଜ୍ଞାନର ନିନ୍ଦା କରାଯାଇଛି। ଯେଉଁଠି ଯେଉଁଠି ଆମ ଗ୍ରନ୍ଥରେ ନିନ୍ଦା କରାଯାଇଛି, ଇଏ ଶାବ୍ଦିକ ଜ୍ଞାନର ନିନ୍ଦା କରାଯାଇଛି। ଭାଗବତ, କର୍ମଣ୍ୟ କୋବିଦ ସ୍ତବ୍ଧା ମୂଢ଼ା ପଣ୍ଡିତ ମାନିନ ବଦନ୍ତି ଚାଟୁକାଙ୍ଗ ମୂଢ଼ା ୟୟା ମାଧ୍ୱା ଗିରତ୍ସୁକା। ଯେଉଁମାନେ ଶବ୍ଦ ଜଗତରେ ଚକ୍କର ଚଲେଇଛନ୍ତି କିନ୍ତୁ ସାଧନା କରିନାହାନ୍ତି, ଏମିତି ଜ୍ଞାନୀର ତ ପତନ ହୋଇଥାଏ। ଏମାନେ ତ ଆଧ୍ୟାତ୍ମିକତାରେ ପ୍ରବେଶ କରିପାରନ୍ତି ନାହିଁ। ତ ଆପଣମାନେ କହିବେ, ପ୍ରଭୁଜୀ, ଯଦି ଶାବ୍ଦିକ ଜ୍ଞାନ ନ ନବା, ଯଦି ଆମେ ଥିଓରିଟି କିଛି ଜ୍ଞାନ ନ ନବା, ତାହେଲେ ଆମେ ସାଧନା କେମିତି କରିବା? ଥିଓରିଟି ଜ୍ଞାନ ନେଇ ସାଧନା କଲେ ତ ଆମେ ପରମାତ୍ମା ପ୍ରାପ୍ତି ହବା ନା? ଠିକ କଥା, ବିଲକୁଲ ଠିକ ଅଛି କଥା। ଥିଓରିଟି ଜ୍ଞାନ ନିଅ, ମନା କିଏ କଲା? ଥିଓରିଟି ଜ୍ଞାନ ନିଆଯାଉ, କିନ୍ତୁ କୋରା ଶାବ୍ଦିକ ଜ୍ଞାନର ନିନ୍ଦା କରାଯାଇଅଛି, ଥିଓରିଟି ଜ୍ଞାନର ନିନ୍ଦା କରାଯାଇନି। ନହେଲେ ଆମେ ସାଧନା କେମିତି କରିବା? ନା କ'ଣ କୋରା ଶାବ୍ଦିକ ଜ୍ଞାନର ନିନ୍ଦା କରାଯାଇଛି ନା, ଯଥା ଆମେ କୌଣସି ଦେବାଳୟ, ମନ୍ଦିର ଇତ୍ୟାଦିକୁ ଯାଇଛେ, ସେଇଠି ଯେଉଁମାନେ ବିଦ୍ୱାନ ମାନେ ଅଛନ୍ତି, ସେମାନେ ମନ୍ତ୍ର କହୁଛନ୍ତି, ଉଚ୍ଚାରଣ କରୁଛନ୍ତି, କହୁଛନ୍ତି, ଅପବିତ୍ର ପବିତ୍ରଂ ବା ସର୍ବାବସ୍ଥାଗତ ପିବା ଯସ୍ମରତ ପୁଣ୍ଡରିକାକ୍ଷ ତସ୍ୟ ବାହ୍ୟାଭ୍ୟନ୍ତରେ ଶୁଚି। କିନ୍ତୁ ସେମାନଙ୍କର ଇଏ ବାଣୀରେ, ସେମାନଙ୍କର ଇଏ କଥାରେ କର୍ମଠତା ଦେଖାଯାଉଛି। ଥିଓରିଟି ଜ୍ଞାନ ଭୁଲ ନୁହେଁ, କିନ୍ତୁ ଅନୁଭବହୀନ ହବା ଯୋଗୁଁ ସବ ମାନେ ଥିଓରିଟି ଜ୍ଞାନଟା, ଶାବ୍ଦିକ ଜ୍ଞାନଟା ର ନିନ୍ଦା କାହିଁକି କରାଗଲା ନା, ଶାବ୍ଦିକ ଜ୍ଞାନ ଖରାପ ନୁହେଁ। ବିନା ଥିଓରିଟି ଜ୍ଞାନ ନ ନେଲେ ଆମେ ଅନୁଭବାତ୍ମକ ଜ୍ଞାନକୁ କେମିତି ଯିବା? କିନ୍ତୁ ଥିଓରିଟି ଜ୍ଞାନ ଅନୁଭବହୀନ ହେଇଯିବା ଯୋଗୁଁ ସେଇଥିରେ ଅହଙ୍କାର ରହୁଛି ଆଉ ବାଣୀରେ ବିଦ୍ୱାନ ମାନଙ୍କର କର୍ମଠତା ରହୁଛି, ବିନୟତା ରହୁନି। କିନ୍ତୁ ସେଇଠି ସାଧା ସିଧା ଲୋକ ଜଣେ ଯିବ, ଯାଇକି ପହଞ୍ଚିକିରି ଯଦି କହିବ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତା ବାଣୀରେ ବିନୟତା ଦେଖାଦବ। ତେଣୁ କାହାର ନିନ୍ଦା କରାଯାଇଛି ନା, କୋରା ଶାବ୍ଦିକ ଜ୍ଞାନର ନିନ୍ଦା ବେଦଶାସ୍ତ୍ରରେ କରାଯାଇଛି, ଅନୁଭବହୀନ ମାନେ ଶାବ୍ଦିକ ଜ୍ଞାନର ନିନ୍ଦା କରାଯାଇଛି। ଯୋଉଠି ଯୋଉଠି ବି ନିନ୍ଦା କରାଯାଇଛି, ଅନୁଭବ ହୀନ ହବା କାରଣରୁ ଅହଙ୍କାରୀ ବନି ଯାଇଥାନ୍ତି ଲୋକମାନେ, ସେମାନଙ୍କର ଆଧ୍ୟାତ୍ମିକତାର ପ୍ରବେଶ ହେଇପାରେ ନାହିଁ। ତେଣୁ ପୁଣି ମୁଁ ଆଗ ଭିଡ଼ିଓକୁ ଆପଣମାନଙ୍କୁ ଅବଗତ କରେଇବାକୁ ଚାହିଁବି ଯେ ଜ୍ଞାନରେ ଯେ ନିନ୍ଦା କରାଯାଇଛି, ଆମେ। ପ୍ରଶଂସା ବି କରାଯାଇଛି। ତ ଯଦି ଶାବ୍ଦିକ ଜ୍ଞାନର ନିନ୍ଦା କରାଗଲା ପରେ, ଶାବ୍ଦିକ ଜ୍ଞାନର ଅନୁଭବାତ୍ମକ ଜ୍ଞାନ କରିକିରି କେମିତି ପରମାତ୍ମା ପ୍ରାପ୍ତି ହବା, ନା ଜ୍ଞାନ ଯୋଗ କରିବା ନା ଭକ୍ତି ଯୋଗ କରିବା, ଏ ବିଷୟରେ ମୁଁ ଆଗଥରକ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ବଲ ଆନନ୍ଦେ ଏକବାରେ ହରି।